ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯାହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାରଙ୍କ ବିଭାଗ କାର୍ଯ୍ୟାଳୟକୁ ବିଶୋଧନ ବର୍ତ୍ତମାନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି କୃଷି ଭବନକୁ ଦମକଳ ବାହିନୀ ପକ୍ଷରୁ ଆଜି ବିଶୋଧନ କରାଯାଉଛି। ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ଦମକଳ ବାହିନୀର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି, ସେ ଗାଡ଼ିରେ ସେମାନେ ବିଶୋଧନ କରୁଛନ୍ତି ବର୍ତ୍ତମାନ ପୂରାପୂରି ଭାବରେ କୃଷି ଭବନକୁ। କାହିଁକିନା ଏହା ପୂର୍ବରୁ କିଛିଦିନ ପୂର୍ବରୁ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବିଶୋଧନ ମଧ୍ୟ କରାଯାଇଥିଲା। କାହିଁକିନା ଯେହେତୁ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଖାସ କରିକି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବେସରକାରୀ କାର୍ଯ୍ୟାଳୟ ଠାରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି କି ସଂକ୍ରମିତଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ସେଠିକି ପଳେଇ ଆସୁଛନ୍ତି, ଯାହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଭଳି ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ ଏଠି କି ଧୀରେ ଧୀରେ ଯେଉଁ କହିପାରିବ ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ବିଭିନ୍ନ କାର୍ଯ୍ୟାଳୟକୁ ବିଭିନ୍ନ ବିଭାଗକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ଏବଂ ଆଜି ଯେହେତୁ ଯାହା ଅନୁମତି ମଧ୍ୟ ମିଳିଛି ଦମକଳ ବାହିନୀକୁ, ସେମାନେ କୃଷି ଭବନ ଆଡ଼କୁ ଆସିଥିଲେ। କିଛି ସମୟ ଯାଏଁ ସେମାନଙ୍କୁ ଗେଟ୍ ପାଖରେ ଅଟକେଇକି ରଖାଯାଇଥିଲା ଏବଂ ତାପରେ ସେମାନଙ୍କୁ ଅନୁମତି ମିଳିଲା, ସେମାନେ ଭିତରକୁ ପ୍ରବେଶ କଲେ ଏବଂ ବିଶୋଧନ ବର୍ତ୍ତମାନ ସେମାନେ କରୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ ଏଠି କିଭଳି ଭାବରେ ବର୍ତ୍ତମାନ ଯେଉଁ କୃଷି ଭବନର ଗେଟ୍ ରହିଛି, ସେ ଗେଟ୍କୁ ବର୍ତ୍ତମାନ ବିଶୋଧନ କରାଯାଉଛି ଦମକଳ ବାହିନୀ ପକ୍ଷରୁ। ଏବଂ ତାପରେ ଗୋଟିଏ ଗାଡ଼ି ଭିତରେ ରହିଛି ଏବଂ ଅନ୍ୟପଟେ ଗୋଟିଏ ସାନିଟାଇଜେସନ୍ ବା ବିଶ୍ୱରେ ମେସିନ୍ ରହିଛି, ତାକୁ ହାତରେ ଧରିକି ସାନିଟାଇଜ୍ କରୁଛନ୍ତି ଦମକଳ ବାହିନୀର ଯିଏ ଅଛନ୍ତି କର୍ମଚାରୀଗୁଡ଼ା। ଏବଂ ଆମେ କହିପାରିବା ଯେହେତୁ ବର୍ତ୍ତମାନ କରୋନାର ପରିସ୍ଥିତି ଯେଉଁ ବର୍ତ୍ତମାନ ଲାଗି ରହିଛି, ସଂକ୍ରମିତ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ବିଶୋଧନ ବର୍ତ୍ତମାନ ଜୋର୍ ଦିଆଯାଉଛି ଏବଂ ଧୀରେ ଧୀରେ ଯେଉଁ ରହିଛି ଆମେ କହିପାରିବା ଏଭଳି ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ୁଛନ୍ତି। କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଧୀରେ ଧୀରେ ଯେଉଁ କହିପାରିବା ଆମେ ଦିନକୁ ଦିନ ମଧ୍ୟ ବଢ଼ୁଛି, ଏବଂ ତାହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆମେ କହିପାରିବା ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସମସ୍ତେ ମଧ୍ୟ ଆମେ କହିପାରିବା ଗୋଟିଏ ପରେ ଗୋଟିଏ କାର୍ଯ୍ୟାଳୟକୁ ଏଠି ବିଶୋଧନ ମଧ୍ୟ କରାଯାଉଛି। ଆଜି ମଧ୍ୟ କୃଷି ଭବନକୁ ବିଶୋଧନ ମଧ୍ୟ କରାଯାଉଛି। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି, କୃଷି ଭବନର ପ୍ରଥମ ଏବଂ ଦ୍ୱିତୀୟ ଏବଂ ଗ୍ରାଉଣ୍ଡ ଫ୍ଲୋର ଏତିକି ସ୍ଥାନକୁ ବର୍ତ୍ତମାନ ବିଶୋଧନ କରାଯିବ। ତୃତୀୟ ମହଲାକୁ ବିଶୋଧନ କରିବା ପାଇଁ କୌଣସି ଅନୁମତି ମିଳିନାହିଁ। କିନ୍ତୁ ଆମେ କହିପାରିବା ଗୋଟିଏ ପଟେ, କାହିଁକିନା ଗତକାଲି ଯେହେତୁ ଯାହା ସୂଚନା ମିଳିଛି କି ବିଡିଏରୁ ଜଣେ ସୁରକ୍ଷା କର୍ମୀ ସେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି କହିପାରିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି କୃଷି ଭବନରେ ମଧ୍ୟ ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ ଆଜି କରାଯାଉଛି। ଏବଂ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଯେଉଁ ଟିମ୍ ରହୁଛନ୍ତି ଦମକଳ ବାହିନୀର, ସେମାନେ ଯାଇକି ଭିତରେ ପ୍ରବେଶ କରୁଛନ୍ତି। ଗାଡ଼ିରୁ ବର୍ତ୍ତମାନ ବିଭିନ୍ନ ବିଲ୍ଡିଂ ବାହାରକୁ ବିଶୋଧନ କରାଯାଉଛି ଏବଂ ହାତରୁ ଯେଉଁମାନେ ଯେଉଁ ମେସିନ୍ ନେଇଛନ୍ତି ବା ଡବା ନେଇଛନ୍ତି, ସେଥିରେ ଯେଉଁ ବିଶୋଧନ କେମିକାଲ ରଖାଯାଇଛି, ତାହାକୁ ସେମାନେ ବିଲ୍ଡିଂ ଭିତରେ ବା ଭିତରେ ଯେଉଁ ସ୍ଥାନ ରହିଛି ସେ ତାକୁ ମଧ୍ୟ ସେମାନେ ବିଶୋଧନ କରିବେ। ତ ଏହାକୁ ନେଇକି କ'ଣ କହୁଛନ୍ତି ଦମକଳ ବାହିନୀ ଅଧିକାରୀ, କ'ଣ କହୁଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆଜି ବିଶୋଧନ କରାଯାଉଛି, କ'ଣ କ'ଣ ସେ ବିଶୋଧନ କରାଯିବ, କେତେ ଟିମ୍ ଅଛନ୍ତି ଆପଣ? ଆମର ଟିମ୍ ବର୍ତ୍ତମାନ ତ ଆସିଛନ୍ତି, ତିନିଟା ଟିମ୍ ଆସିଛନ୍ତି, ଭେହିକଲ ୟୁନିଟ୍ ତିନିଟା ଆସିଛନ୍ତି, ସାନିଟାଇଜ୍ କରୁଛନ୍ତି, ସବୁ ଗୋଟେ ଗାଇଡ଼ଲାଇନ୍ସ ହିସାବରେ କରୁଛନ୍ତି। ଆଉ ଯେଉଁଠି କିଛି ପଜିଟିଭ୍ କେସ୍ ବାହାରିଲା, ଆଉ ରୋଟେସନ୍ ବେସିସ୍ରେ ପୁରା ଓଡ଼ିଶାରେ ସାନିଟାଇଜେସନ୍ ପ୍ରକ୍ରିୟା ଚାଲିଛି। ଆଜି କ'ଣ ଯେଉଁ କୃଷି ଭବନରେ ଆଜି ଆପଣ ସାନିଟାଇଜ୍ କରୁଛନ୍ତି, କ'ଣ କ'ଣ ସବୁ ସ୍ଥାନକୁ ଆଜି ବିଶୋଧନ କରାଯିବ? କୃଷି ଭବନ ପ୍ରିମିସେସ୍ କରାଯିବ, ପ୍ଲସ୍ ଫ୍ଲୋର୍ ତାଙ୍କର ସବୁଯାକ ହ୍ୟାଣ୍ଡ ସାନିଟାଇଜ୍ ମେସିନ୍ରେ ସାନିଟାଇଜେସନ୍ କରାଯିବ। ଥ୍ୟାଙ୍କ୍ ୟୁ। ଯେଉଁ କଥା ଆପଣ ବର୍ତ୍ତମାନ ଶୁଣୁଥିଲେ ଦମକଳ ବାହିନୀ ଅଧିକାରୀ ଯାହା କହୁଥିଲେ କି ଯେଉଁ ତାଙ୍କର ରୋଟେସନ୍ ଟାଇପ୍ର ଯେଉଁ ଡ୍ୟୁଟି ବର୍ତ୍ତମାନ ତାଙ୍କୁ ଦିଆଯାଇଛି, କେଉଁ କେଉଁ ଜାଗାରେ ସେମାନେ ବିଶୋଧନ କରିବେ, ଯେଉଁ ଅନୁମତି ସେମାନଙ୍କୁ ମିଳିଛି, ସେହି ପରିପ୍ରେକ୍ଷୀରେ ସେମାନେ ବର୍ତ୍ତମାନ ଏଠି ବିଶୋଧନ କରୁଛନ୍ତି, ବିଶୋଧନ କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ଆଗାମୀ ସମୟରେ ଯେଉଁ ଯେଉଁ ଜାଗାରେ ଯଦିଓ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ସେସବୁ ସ୍ଥାନକୁ ମଧ୍ୟ ବିଶୋଧନ କରାଯିବ। ଏବଂ ତା ସହିତ ଯେଉଁ ରୋଟେସନ୍ ଡ୍ୟୁଟି ତାଙ୍କର ରହୁଛି, ଯେଉଁ ଯେଉଁ ଜାଗାକୁ ସେମାନଙ୍କୁ କୁହାଯାଇଛି ବିଶୋଧନ କରିବା ପାଇଁ, ସେସବୁ ଜାଗାକୁ ବର୍ତ୍ତମାନ ସୁଦ୍ଧା ବିଶୋଧନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଦି ଅର୍ଗଷ୍ଟ ଅଟିଙ୍ଗ।